କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଶେଷ କରି ପାରାଦୀପ ସହର ଓ ତାର ଆଖପାଖ ଅଞ୍ଚଳରେ ଥିବା ଜିଲ୍ଲାର ପ୍ରମୁଖ ଧର୍ମୀୟ ଅନୁଷ୍ଠାନ ଯଥା ସାରଳା ମନ୍ଦିର, ଗୋରେଖନାଥ ପୀଠ, ଧ୍ୟାନକୁଦ ପୀଠ ଓ କ୍ରିଷ୍ଣାନନ୍ଦପୁରଠାରେ ଥିବା ମସଜିଦ ଆଦି ଧର୍ମୀୟ ପୀଠମାନଙ୍କରେ 144 ଧାରା ଜାରି କରାଯାଇଛି। ତେଣୁ ଏହିସବୁ ସ୍ଥାନରେ 4 ଜଣରୁ ଅଧିକ ଲୋକ ସମାଗମ ହୋଇପାରିବେ ନାହିଁ। ଏହା ସହିତ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଓ କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କୌଣସି ସରକାରୀ ସଭା, ସମିତି, କର୍ମଶାଳା, ଧାରଣା ଓ ବିକ୍ଷୋଭ ଆଦିକୁ ମଧ୍ୟ ବାରଣ କରାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଆଇସୋଲେସନ୍ ୱାର୍ଡ ଭାବେ ଚିହ୍ନଟ କରାଯାଇଛି ଓ ଗ୍ରାମସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ଲାଗି ବିଡିଓ ଓ ସରପଞ୍ଚଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗେଷ୍ଟ ହାଉସ୍, ସପିଂ ମଲ୍, ହୋଟେଲ, କଲ୍ୟାଣ ମଣ୍ଡପଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଏହା ସହିତ ସାମାଜିକ କାର୍ଯ୍ୟକ୍ରମରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଦେଶରୁ ଆସୁଥିବା ଲୋକମାନଙ୍କ ଉପରେ ତଥ୍ୟ ସଂଗ୍ରହ କରିବାକୁ କଡ଼ା ନଜର ରଖାଯାଇଛି। ଜିଲ୍ଲାରେ ଆମର 144 ଧାରାକୁ ଇମ୍ପୋଜ୍ କରାହେଇଛି, ପାରାଦୀପରେ କରାହେଇଛି। ସମଗ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁ କେତେଗୁଡ଼ିକ ପ୍ରମୁଖ ସ୍ଥାନ ରହିଛି ଯେଉଁଠି ଆମର ଲାର୍ଜ ଗ୍ୟାଦରିଂ ହୋଇଥାଏ କୌଣସି ଗୋଟିଏ ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ ବା ରାଜନୈତିକ ସଭା ସମିତି କରିବା ପାଇଁ ବା ଶିଳ୍ପାନୁଷ୍ଠାନ ସାମ୍ନାରେ କୌଣସି ସଭା ସମିତି କରିବା ପାଇଁ ସେଗୁଡ଼ିକୁ ଆମେ ପ୍ରୋହିବିଟ୍ କରିଛୁ। ସେଇଟା କାଲିଠୁ ଇମ୍ପୋଜ୍ କରାହେଇଛି ଏବଂ ମଧ୍ୟ ତା'ର ଭଲ ରେସ୍ପନ୍ସ ଆସିଛି। ମୁଁ ଦେଖୁଥିଲି ଲୋକମାନେ ନିଜେ ଯେହେତୁ ସଚେତନ ଅଛନ୍ତି ସେମାନେ ଆସୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ସମସ୍ତ ବେସରକାରୀ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ କୋଚିଂ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତା ଛଡ଼ା ଆମର ପ୍ରତ୍ୟେକ ଆମର ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ଆଉ ଗୋଟିଏ ଗୋଟିଏ ବିଲ୍ଡିଂକୁ ମଧ୍ୟ ଆଇସୋଲେସନ୍ ୱାର୍ଡ ଭାବରେ ଆମେ ଚିହ୍ନଟ କରିଛୁ। ସେଠି ମଧ୍ୟ ବିଡିଓମାନଙ୍କୁ ଏବଂ ଲୋକାଲ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଗୋଟିଏ ସ୍ୱତନ୍ତ୍ର ଗ୍ରାମସଭା ମଧ୍ୟ ଏବେ କରିବାକୁ ଯାଉଛୁ। ସେଇଟା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଜନପ୍ରତିନିଧିମାନଙ୍କୁ ସଚେତନ କରିବା ପାଇଁ। ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି, ବାରମ୍ବାର ମଧ୍ୟ ଆମ ଲୋକ ଯାଇଛନ୍ତି, ପୋଲିସ ମଧ୍ୟ ଷ୍ଟାଫ୍ ଯାଇଛନ୍ତି, କିନ୍ତୁ ସେଭଳିଆ ଯେଉଁ ଆଡ୍ରେସ୍ ଦିଆଯାଇଛି ଜଗତସିଂହପୁରରେ ସେମିତି କିଛି ଆଡ୍ରେସ୍ ନାହିଁ। କରୋନା ଭୂତାଣୁ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।